नमस्कार अर्गस अपडेट सहित मु अपूर्व प्रथमे हेडलाइंस पुरी रे भार्गवी नदी कूल में खसिला पत्थर पैकिंग निमापड़ा पिपिली राजपथ निकट विश्वेश्वरी मंदिर कूल में खसिला माटी अतड़ा दुई मास तले होइतिला काम निम्नमानर मरामति अभियोग पंद्रह तौक खसला दैनिक संक्रमण राज्य में आज 1437 पॉजिटिव खोर्धार सर्वाधिक 409 चिन्हट सेपटे पुणि 64 जीवन नेला किलर भाइरस कटक खोर्धा और भद्रकु 8 लेखाएं मृत अगस्ट गाइडलाइन रे अधिक कोहल है कटकणा सारा राज्य में राति 8टा जाए खोल दुकान भुवनेश्वर कटक और पुरी में सप्ताहांत सटडाउन बलवत्तर खोल मल हल और बार यात्रा नाटक को भी अनुमति धार्मिक पीठ खोल निष्पत्ति ने जिलापाल बलांगीर खपराखोल अंचल हाथी उत्पात गांव में पशि तीनोटी घर भांगा सह धान चाउल खाइले तीन टिकिया हाथी पल घटनास्थल में पहुंचले वन विभाग अधिकारी संबलपुर समलई घाटे चांचल्य महानदी मझे दुई घंटा धरी फसिले युवती चित्कार शुणी पहुंचले स्थानीय बासिंदा उधार कला अग्निशम विभाग उधार पर संबलपुर सदर मेडिकल में भर्ती रूपाणी सरकार पांच वर्ष पूर्ति अगस्ट 1-9 पर्यंत गुजरात सरकार पालुची स्वतंत्र उत्सव अगस्ट 3 रे कार्यक्रम को संबोधित करेंगे प्रधानमंत्री जोगदेवे गृहमंत्री अमित शाह आज मुस्लिम महिला अधिकार दिवस दुई वर्ष तले आज दिन में तीन तलाक को आईनगत भाव अपराध घोषणा कर महिला मिलता आत्मसम्मान आत्मविश्वास और आत्मनिर्भरतार बाट इतिहास रचिला भारतीय महिला हॉकी टीम ओलंपिक्स 41 वर्ष पर क्वार्टर फाइनाल प्रवेश सेमीफाइनाल पाई ब्रिटेन सह पुरुष हॉकी टीम रो टक्कर एक्शन रे सतीश और सिंधु एवं पटचित्र रे पुराणर गाथा ओडिशार परंपरा और संस्कृति को बंचे रखा को नियारा प्रयास कागज रे निजर कला रे देउछंती जीवनयास यूट्यूब को गुरु करी सफल होइछंती नवम श्रेणी रो छात्र आशुतोष चौधरी आज हूँ पवित्र बंधुत्व दिवस आज दिन में समस्ते निज बंधु सहित समय बीतवा भल पाते कि यार भितर ब्रह्मपुर आसी नियारा खबर बंधुत्व दिवस रे गच्छ को किछि लोके बंधु भाव ने स्थिर करछन्ते गच्छ सहित सेमाने पालन करछन्ते बंधुत्व दिवस या पूर्व से द्वारा अनुप्राणित हुई सहस गच्छ को अनेक लोक पोष्य भाव ग्रहण कर गच्छ लगवा आरंभ कर लालन पालन करार चित्र सामना को आ एबे किंतु गच्छ को निजर सांग भावे ग्रहण करने को शपथ नहीं पीतांबर नाहक आम ब्रह्मपुर प्रतिनिधि अच्छा सीधास्त नहीं चलु अधिक सूचना पर पीतांबर एक नियारा प्रयास कहा पारे वृक्ष को बंधु भावे ग्रहण करी समाज को एक अभिनव बार्ता देखते अपूर्व निश्चित भाव कहीपर बंधुत्व दिवस जे केते पवित्रता केते निबिड़ता थाए ए उदाहरण ही देखा मिलूँ जो भाव ब्रह्मपुर सबुज बाहिनी नामक गोटे संगठन करिसंती संपूर्ण भावे निज पॉकेट खर्च रे प्रत्येक दिन रे संपूर्ण भावे राति पाहु पाहु गच्छ लगाइबा पई आसंती दिनकु 2-3 घंटा समस्ते मध्य समय दियंती आज जेहेतु बंधुत्व दिवस तांकर गोटे नियारा प्रयास थिला जे जेंबुली भावे गच्छ लगाइबा एवं सबटु बड़ कथा होची मु आपन गोटे अपडेट देबी देशर तृतीय स्थान रे पंचबुटी गच्छ लागिछि अर्थात पांचटी गच्छ को गोटे जगार लगी आम सीधासलख आलोचना करिबा आज्ञा आलोचना को स्वागत करुछि आजर कार्यक्रम कौन पाई एमती गोटे अभिनव प्रयास कौन पाई देखो तो आज है विश्व बंधुत्व दिवस अवसर में आम गच्छ सह केमी बंधुता हम से मानते लोक मैंने एवर हे पचरता सहित आम आज पंचवटी जो वृक्ष लगे जहाँ देशर आप कहला तृतीय जोड़ा कि आगे नासिक जहाँ इतिहास पूरा अच्छी तापर आप देखिए वेस्ट बंगाल आम रामकृष्ण परमांस लगे निजे तपस्या टाइम कि थर्ड टाइम ए सुकुंडा विलेज लगुच जोड़ा कि शुभ बहुत शुभ गच्छ तीन पांचटी जो भी प्रत्येक शुभ कार्य लोक पूजा करती आ जेहेतु बंधु दिवस में गच्छ सहित आम बंधुता करने को आम चेषा कर पंचवटी वृक्ष भी लगेलु जोड़ा हूँ आप देखिए गोटे बट उस्त आमर अशोक आम
ଆଉ ବେଲ ଆଉ ଅଁଳା। ନିଶ୍ଚିତ ଭାବେ ଆମେ ଆଲୋଚନା କରିବା ଯେ ଯେଉଁମାନେ ନୂଆ ପିଢ଼ି ଯୁବପିଢ଼ି ମଧ୍ୟ ସାମିଲ ହେଉଛନ୍ତି, ଆଜ୍ଞା ପ୍ରତ୍ୟେକ ଦିନ ରାତି ପାହିଲେ ଆସନ୍ତି ଗଛ ଲଗାଇବା ପାଇଁ, କେତେ ଆନନ୍ଦ ଦିଏ କାହିଁକି ନା ପ୍ରତ୍ୟେକଟି ଲୋକମାନେ ଆପଣ ଜାଣନ୍ତି କେମିତି ଶହ ଶହ ଗଛ ହଣାଯାଏ। ଦେଖନ୍ତୁ ଆମେ ରାତି ପାହିଲେ ଗଛ ଲଗାଉ, ତାର କାରଣ ହେଉଛି ଗଛ ଆମର ପ୍ରକୃତ ବନ୍ଧୁ। ଗଛ ବିନା ଆମର ଜୀବନ ମାନେ ବଞ୍ଚିବା ଆମେ ବଞ୍ଚିପାରିନି। ଗଛ ଯିଏ ସଂସାରର ବିଷ ନେଇକି ଅମୃତ ପ୍ରଦାନ କରେ ସିଏ ହେଉଛି ଗଛ। ଗଛ ଆମକୁ ଅକ୍ସିଜେନ୍ ଦେଲା, ଆମକୁ ଖାଦ୍ୟ ଦେଲା, ବସ୍ତ୍ର ଦେଲା, ସବୁ ଦେଲା। ସେଥିପାଇଁ ବିନା ଗଛରେ ଆମେ ବଞ୍ଚିପାରିବା ନାହିଁ, ସେଥିପାଇଁ ଆମେ ଗଛ ଲଗାଇବା ପାଇଁ ଚେଷ୍ଟା କରୁଛୁ। ଆଉ ଗଛ ଦ୍ୱାରା ଆପଣଙ୍କର ଗାଁ ହୁଡ଼ା ସବୁଜ ସବୁଜ ଦେଖାଯିବ, ବ୍ରହ୍ମପୁର ସହର ଉପକଣ୍ଠରୁ ଆସିକି ଗାଁର ପୋଖରୀ ହୁଡ଼ାକୁ ସବୁଜ ବନାନୀ କରୁଛନ୍ତି। ଆଉ ଆଜି ବିଶ୍ୱ ବନ୍ଧୁତ୍ୱ ଦିବସରେ ସବୁଜ ବାହିନୀ ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଆମେ ସୁକୁଣା ଗ୍ରାମବାସୀ ତରଫରୁ ଧନ୍ୟବାଦ ଦେଉଛୁ। ଏବଂ ଯେଉଁ ପଞ୍ଚବଟି ଲଗାଇଛନ୍ତି, ଆକ୍ଚୁଆଲି ଆମର ଗାଁର ମଧ୍ୟ ଏଇଟା ଗୋଟେ ବହୁତ ମହତ୍ଵ କାର୍ଯ୍ୟରେ ଲାଗିବ। ଲୋକମାନେ ବହୁତ ପୁରା ଆସିକି ଏଠି ପୂଜାପିଧି କରିବେ, ଏଇଟାକୁ ଆମେ ଗାଁ ଲୋକ ମଧ୍ୟ ତା ତଦାରଖ କରିବୁ ଏବଂ ସବୁଜ ବାହିନୀକୁ ବହୁତ ଧନ୍ୟବାଦ ଦେଉଛୁ। ଏ କାର୍ଯ୍ୟକ୍ରମ ଦେଖିକି ଯୁବପିଢ଼ିମାନେ ମଧ୍ୟ ବେଶ୍ ଖୁସି ହେଉଛନ୍ତି, ସାମିଲ କରୁଛନ୍ତି ନିଜକୁ। ଭାଇ ଆପଣ ଆସୁଛନ୍ତି ଯେତେବେଳେ ଗଛ ଲଗାଉଛନ୍ତି ସାଙ୍ଗସାଥିଙ୍କ ସହିତ, ଆଜି ଗୋଟେ ବନ୍ଧୁତ୍ୱ ଦିବସ, ସମସ୍ତେ ସାଙ୍ଗସାଥିମାନେ ସାଙ୍ଗ ହୁଅନ୍ତି, କିନ୍ତୁ ସକାଳୁ ସକାଳୁ ଆପଣ ଗଛ ପ୍ରେମୀ କେମିତି ଦେଖନ୍ତି, କେତେ ଭଲ ଲାଗେ? ବହୁତ ଭଲ ଲାଗେ, ସାଙ୍ଗସାଥି ମିଶିକି ଆମର ସବୁଜ ବାହିନୀ ଟିମ୍ ତରଫରୁ ଆମ ସାଙ୍ଗସାଥି ମିଶିକି ଏଇଟା ଗୋଟେ ଗଛ ଯେମିତି ବଞ୍ଚିବ ଆଗକୁ, ଯେମିତି ଆମେ ଆହୁରି ଗ୍ରୋଥ୍ କରିପାରିବୁ, ଆହୁରି ଯେଉଁ ଜିନିଷ ଗଛ ପ୍ରତି ଆମର ସାଙ୍ଗସାଥିମାନଙ୍କ ସ୍ନେହ ଶ୍ରଦ୍ଧା ଆହୁରି ବଢ଼ୁ, ଲୋକମାନେ କେମିତି ଜାଗୃତ ହୁଅନ୍ତୁ କି ଗଛ ଆହୁରି କେମିତି ସେଭ୍ ହେବ, କେମିତି ଗ୍ରୋଥ୍ ହେବ, ସେଇଟା ବିଷୟରେ ଆମେ ଟିକେ ନିଶ୍ଚିତ ଭାବେ ଅପୂର୍ବ ଆମେ ଆଲୋଚନା କରୁଥିଲେ। ଯେମିତିକି ଆଲୋଚନାର ବିଷୟବସ୍ତୁ ଏଇଆ ଯେ ଆଜି ଗୋଟେ ବନ୍ଧୁତ୍ୱ ଦିବସ, ସମସ୍ତେ ମଲ୍ ଯାଉଛନ୍ତି, ସମସ୍ତେ ବେଳାଭୂମି ଯାଉଛନ୍ତି, କିନ୍ତୁ ପୋଖରୀ ହୁଡ଼ାରେ ବନ୍ଧୁତ୍ୱ ଦିବସ ପାଳନ କରାଗଲା, ଗଛକୁ ବନ୍ଧୁ କରାଗଲା ଏବଂ ପଞ୍ଚବୁଟିର ଗୋଟେ ଯେମିତିକି ବିଶ୍ୱାସ ପରମ୍ପରା ରହିଛି, ସେ ବିଶ୍ୱାସ ପରମ୍ପରାକୁ ମଧ୍ୟ ବଜାୟ ରଖାଗଲା ବନ୍ଧୁତ୍ୱ ଦିବସ। ବହୁତ ବହୁତ ଧନ୍ୟବାଦ ପୀତାମ୍ବର ନାହକ କାମ ବ୍ରହ୍ମପୁର ପ୍ରତିନିଧି। ସିଧାସଳଖ ଚିତ୍ର ଦେଖାଉଥିଲେ ଯେ କେଉଁଭଳି ଭାବେ ଏକ ସଂଗଠନ ସାମ୍ନାକୁ ଆସିଛି, ବିଶ୍ୱ ବନ୍ଧୁତ୍ୱ ଦିବସରେ ଗଛକୁ ବନ୍ଧୁ ରୂପେ ଗ୍ରହଣ କରିଛି ଏବଂ ସମାଜକୁ ଏକ ନିଆରା ବାର୍ତ୍ତା ମଧ୍ୟ ପ୍ରଦାନ କରିଛି। ଖୋଲିବ କି ପୁରୀ ଶ୍ରୀମନ୍ଦିର? ଶ୍ରୀମନ୍ଦିର ଖୋଲିବା ନେଇ ପ୍ରଶାସନ ନିଷ୍ପତ୍ତି ନେଇପାରିବ ବୋଲି କହିଛନ୍ତି ରାଜ୍ୟ ସରକାର। ତେବେ ଆସନ୍ତା 4 ତାରିଖରେ ଶ୍ରୀମନ୍ଦିର ଖୋଲିବା ନେଇ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିବାକୁ ଯାଉଛି। ଏଥିରେ ଜିଲ୍ଲାପାଳ, ଏସ୍ପି, କୋଭିଡ୍ ସମନ୍ୱୟ କମିଟିର ସେବାୟତ ପ୍ରତିନିଧିମାନେ ଉପସ୍ଥିତ ରହିବେ। ତେବେ ଶ୍ରୀମନ୍ଦିର ଖୋଲିବା ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିପାରେ ବୋଲି ସୂଚନା ମିଳୁଛି। ଆଲୋକ ଆଶୁତୋଷ ଆମ ପୁରୀ ପ୍ରତିନିଧି ଅଛନ୍ତି, ସିଧାସଳଖ ନେଇ ଚାଲୁଛୁ। ଆଲୋକ, ଯେତେବେଳେ ଜିଲ୍ଲାପାଳଙ୍କ ଉପରେ ଦାୟିତ୍ୱ ଦିଆଯାଇଛି ଧାର୍ମିକ ସ୍ଥଳ ଖୋଲା ଖୋଲା ଯିବ ନା ନାହିଁ ସେ ନେଇ ନିଷ୍ପତ୍ତି ନେବାକୁ, ଶ୍ରୀମନ୍ଦିର ଉପରେ ରାଜ୍ୟବାସୀଙ୍କର ନଜର, କାରଣ ରତ୍ନ ସିଂହାସନ ଉପରେ ଏପର୍ଯ୍ୟନ୍ତ ଭକ୍ତମାନେ ଦେଖିବାରୁ ବଞ୍ଚିତ ହେଉଛନ୍ତି ଦୀର୍ଘ ମାସ ହେବ, ଶ୍ରୀମନ୍ଦିର ଖୋଲିବ ନା ନାହିଁ ତାହା ହିଁ ବଡ଼ ପ୍ରଶ୍ନ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କ ଭିତରେ। ନିହାତି ଭାବରେ ଅପୂର୍ବ ରଞ୍ଜନ, ଆପଣ ଜାଣିଛନ୍ତି ଅଗଷ୍ଟ ମାସ ପାଇଁ ଆଂଶିକ ଲକଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର, ଏବଂ ଯେଉଁ ଜିଲ୍ଲାରେ ପୁରୀ ଜିଲ୍ଲା ଯେହେତୁ ରହିଛି ଆଂଶିକ ଲକଡାଉନ୍ ପ୍ରକ୍ରିୟାରେ ମଧ୍ୟ ସାମିଲ ରହିଛି, ସେଥିପାଇଁ ବିଭିନ୍ନ ଧର୍ମାନୁଷ୍ଠାନଗୁଡ଼ିକୁ ଜିଲ୍ଲା ପ୍ରଶାସନ ହାତରେ ନ୍ୟସ୍ତ ଦେଇଛନ୍ତି ରାଜ୍ୟ ସରକାର। ସେହି ପରିପ୍ରେକ୍ଷୀରେ ଆମେ କହିବା ଅପୂର୍ବ, ଆପଣ ଜାଣିଛନ୍ତି ଶ୍ରୀମନ୍ଦିର ହେଉଛି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଶ୍ରୀମନ୍ଦିର ଖୋଲିବାକୁ ନେଇକି ବର୍ତ୍ତମାନ ଅଗଷ୍ଟ 4 ତାରିଖରେ ଏକ ଭର୍ଚୁଆଲ୍ ବୈଠକ ଅଛି, ମୁଖ୍ୟ ପ୍ରଶାସକ କିଶନ କୁମାରଙ୍କ ଅଧ୍ୟକ୍ଷତାରେ ଏହି ଭର୍ଚୁଆଲ୍ ବୈଠକ ହେବ। ବୈଠକରେ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ ଏବଂ କୋଭିଡ୍ ସମନ୍ୱୟ କମିଟିର ବିଭିନ୍ନ ସେବାୟତମାନେ ଉପସ୍ଥିତ ରହିବେ। ତ ନିଶ୍ଚିତ ଭାବରେ କ'ଣ ବୈଠକରେ ରୂପରେଖା ଆସିବ ତାହା ତ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁମାନ କଲେ ଯାହା ଜଣାପଡ଼ୁଛି ଏବଂ ସେ କୋଭିଡ୍ କମିଟି ସେବାୟତ ଯେଉଁମାନେ ରହିଛନ୍ତି କୋଭିଡ୍ ସମନ୍ୱୟ କମିଟିରେ, ସେମାନଙ୍କର ସ୍ପଷ୍ଟ ମତ ହେଉଛି ଶ୍ରୀମନ୍ଦିର ଖୋଲାଯାଉ, କାରଣ ଶ୍ରୀମନ୍ଦିର ସହିତ ଅନେକ ବ୍ୟବସାୟିକ ପ୍ରତିଷ୍ଠାନ ଜଡ଼ିତ, ଶ୍ରୀମନ୍ଦିର ସହିତ ଉଠା ଦୋକାନୀ, ଛୋଟ ଦୋକାନୀ ଜଡ଼ିତ, ଶ୍ରୀମନ୍ଦିର ସହିତ ବିଶେଷ କରି ସେବାୟତମାନେ ଜଡ଼ିତ, କାରଣ ସେବାୟତମାନେ ବର୍ତ୍ତମାନ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଆର୍ଥିକ ଅନଟନର ସମ୍ମୁଖୀନ ହେଉଛନ୍ତି, ଯେହେତୁ ଯାତ୍ରୀ ଆସୁନାହାନ୍ତି, ପର୍ଯ୍ୟଟକ, ଶ୍ରଦ୍ଧାଳୁ, ଭକ୍ତ ଆସୁନାହାନ୍ତି, ସେବାୟତମାନେ ମଧ୍ୟ ନାହିଁ ନଥିବାର ହଇରାଣ ହେଉଛନ୍ତି। କିନ୍ତୁ କହିପାରିବା, ସିଧାସଳଖ କହିପାରିବା, ଶ୍ରୀମନ୍ଦିର ଖୋଲିବା ସପକ୍ଷରେ ସମସ୍ତେ ରହିଛନ୍ତି, କିନ୍ତୁ ଶ୍ରୀମନ୍ଦିର ଯଦି ଖୋଲିବ କିଭଳି ଖୋଲିବ? ଆପଣ ଜାଣିଛନ୍ତି ପୂର୍ବରୁ କୋଭିଡ୍ ନେଗେଟିଭ୍ ରିପୋର୍ଟ ଦେଖାଉଥିଲେ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ଆସୁଥିଲେ ଏବଂ ଟିକାର 2 ଡୋଜ୍ ନେଇଥିବା ପ୍ରମାଣପତ୍ର ଦେଖାଉଥିଲେ, ତାହା ବଳବତ୍ତର ରହିବ ନା ପ୍ରାଥମିକ ପର୍ଯ୍ୟାୟରେ ୱାର୍ଡ ୱାରି ଦର୍ଶନ କରାଯିବ? ଆପଣ ଜାଣିଛନ୍ତି ପୁରୀ ସହର ବାସିନ୍ଦାକୁ ପ୍ରାଥମିକ ପର୍ଯ୍ୟାୟରେ ଗୁରୁତ୍ୱ ଦିଆଯାଇଥିଲା, ପୁରୀ ସହର
ଗାଁର ବାସିନ୍ଦାମାନଙ୍କୁ ୱାର୍ଡ ୱାରି ଦର୍ଶନ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତ ଜିଲ୍ଲା ବାହାର ଭକ୍ତ ଶ୍ରଦ୍ଧାଳୁ ପର୍ଯ୍ୟଟକଙ୍କ ପାଇଁ ଶ୍ରୀମନ୍ଦିର ଖୋଲିଥିଲା। ତ ଶ୍ରୀମନ୍ଦିର କିଭଳି ଭାବରେ ଖୋଲିବ, ଶ୍ରୀମନ୍ଦିର ଖୋଲିଲେ କୋଭିଡ୍ ଗାଇଡ୍ଲାଇନ୍କୁ କେତେ ଦୂର ଅନୁପାଳନ କରିପାରିବେ ସେବାୟତ ହୁଅନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ହୁଅନ୍ତୁ, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଆମେ ଆଲୋଚନା କରିବା, ଆମ ସହିତ ମଧ୍ୟ କାଶୀନାଥ ଖୁଣ୍ଟିଆ ବରିଷ୍ଠ ସେବାୟତ ଯୋଡ଼ି ହୋଇଛନ୍ତି। କାଶୀନାଥ ଖୁଣ୍ଟିଆଙ୍କ ଠାରୁ ଅପୂର୍ବ ରଞ୍ଜନ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଶ୍ରୀମନ୍ଦିର ଖୋଲିବା ତ ନିହାତି ଆବଶ୍ୟକ, ସମସ୍ତଙ୍କ ମତ ରହୁଛି, କିନ୍ତୁ ଅଗଷ୍ଟ ଚାରି ତାରିଖରେ ଯେଉଁ ମିଟିଂ ଅଛି, କିଭଳି ରୂପରେଖା ଆସିବ? ପୁନର୍ବାର କୋଭିଡ୍ ନେଗେଟିଭ୍ ରିପୋର୍ଟ ଭକ୍ତ ଶ୍ରଦ୍ଧାଳୁ ଦେଖେଇବେ ନା ପୁରୀ ସହର ବାସିନ୍ଦୁଙ୍କୁ ଅଗ୍ରାଧିକାର ଦିଆଯିବ, ତାପରେ ବାହାର ଶ୍ରଦ୍ଧାଳୁଙ୍କୁ ଛଡ଼ାଯିବ? ଜୟ ଜଗନ୍ନାଥ। ବର୍ତ୍ତମାନ ଜଗନ୍ନାଥଙ୍କ ଠାରୁ ଭକ୍ତ ଯେଉଁ ପ୍ରକାର ଦୂରରେ ରହୁଛନ୍ତି, ତାକୁ କିଭଳି ଭାବରେ ସୁରୁଖୁରୁରେ ଭକ୍ତ ଦର୍ଶନ କରିବା ପାଇଁ, ସେଥିପାଇଁକା ଯେଉଁ ଆମର ଆଗାମୀ 4 ତାରିଖ ପରେ ଯେଉଁ ମିଟିଂ ହେବ ସେଇଥିରେ ଆମେ ଆଲୋଚନା କରିବୁ। କିନ୍ତୁ ଆଲୋଚନା ଭିତରେ ସରକାରଙ୍କର ଯାହା ଗାଇଡ଼ଲାଇନ୍ ରହିବ ସେ ଗାଇଡ଼ଲାଇନ୍କୁ ଆମେ ପାଳନ କରିବୁ। ପାରିପାର୍ଶ୍ୱିକ ସ୍ଥିତିକୁ ଅନୁମାନ କଲେ ଆପଣଙ୍କୁ କ'ଣ ଲାଗୁଛି, ପୂର୍ବଭଳି କୋଭିଡ଼୍ର ଟୀକାକୁ ଦେଖେଇ ପ୍ରମାଣପତ୍ର ଦେଖେଇବେ, ନେଗେଟିଭ୍ ରିପୋର୍ଟ ଦେଖେଇବେ, ନା ପୁରା ଛଡ଼ାଯିବ, କୋଭିଡ଼୍ ଗାଇଡ଼ଲାଇନ୍ କିନ୍ତୁ ଅନୁପାଳନ ହେବ? କୋଭିଡ଼୍ ଗାଇଡ଼ଲାଇନ୍ ହେବ, କିନ୍ତୁ 2ଟା ଡୋଜ୍ ଯେଉଁମାନେ ନେଇଥିବେ କିମ୍ବା 72 ଘଣ୍ଟା ପୂର୍ବରୁ ସେମାନେ ଆର୍ଟିସେବଲ୍ ଟେଷ୍ଟ କରିଥିବେ ସେମାନଙ୍କୁ ପ୍ରଥମେ ଛାଡ଼ିବା ପାଇଁ ବ୍ୟବସ୍ଥା କରାଯିବ। ମାନେ କେତେ ଆର୍ଥିକ ଅନଟନ ଶିକାର ହେଲେ, କାରଣ 2.5 ମାସ ହବ ମନ୍ଦିର ବନ୍ଦ, ପୂର୍ବରୁ ବନ୍ଦ ଥିଲା, ଏବେ 2.5 ମାସ ହବ ବନ୍ଦ ରହିଛି। ପୂର୍ବ ସହିତ ବର୍ତ୍ତମାନ 2 ବର୍ଷ ପର୍ଯ୍ୟନ୍ତ ସେବାୟତମାନଙ୍କର ଆର୍ଥିକ ଯେଉଁ ପ୍ରକାରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ସେମାନେ ଯିଏ ପ୍ରାକ୍ଟିକାଲ ଯେଉଁମାନେ ଚଳୁଛନ୍ତି ଦେଖିଲେ ଜାଣିବେ। ସରକାର ଆମର ଯେଉଁ ଜିଲ୍ଲା ପ୍ରଶାସନ ଏବଂ ଆମର ଶ୍ରୀମନ୍ଦିର ପ୍ରଶାସନ ବିଗତ 3 ମାସ ତଳେ 5000 କରି 10000 ଟଙ୍କା ଦେଇ ସେ ଆରାମରେ ଶୋଇଯାଇଛନ୍ତି, ଯାହାକି ଆମେ କହିବା ସମୁଦ୍ରକୁ ଶଙ୍ଖେ, ସମୁଦ୍ରକୁ ଶଙ୍ଖେ ଭଳିଆ ସେ ଶୋଇଯାଇଛନ୍ତି। ତାଦ୍ୱାରା ଭଗବାନଙ୍କୁ ଆମେ ଡାକୁଛୁ, ଭଗବାନ ହିଁ ଆମ ରକ୍ଷାକାରୀ। ଟିକେ ତାଜା ଦୃଶ୍ୟ ଆମ ଦର୍ଶକମାନଙ୍କୁ ଦେଖେଇବାକୁ ଚାହିଁବି, ଯେହେତୁ ଶ୍ରୀମନ୍ଦିର ବନ୍ଦ ଅଛି, ଆପଣ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡ୍ରୁ ଭକ୍ତ ଶ୍ରଦ୍ଧାଳୁମାନେ ପତିତ ପାବନଙ୍କୁ ଦର୍ଶନ କରିକି ମନ ବୁଝାଉଛନ୍ତି, ସାନ୍ନିଧ୍ୟ ନେଉଛନ୍ତି, ଆଖିରେ ତ ଅନେକ ଲୁହ ଆସୁଛି, କାରଣ ଏ କୋଭିଡ଼୍ ମହାମାରୀ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବେ ଗୋଟେ ଆଧ୍ୟାତ୍ମିକ ଚେତନା ଆସିବ, ସମସ୍ତେ କରୋନା ଚିନ୍ତାରୁ ମୁକ୍ତ ରହିବେ। ଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ସିଂହଦ୍ୱାର ବାହାର, ଯେହେତୁ ପୁରାପୁରି ବ୍ୟାରିକେଡ୍ ପଡ଼ିଯାଇଛି, କିନ୍ତୁ ବଡ଼ କଥା ହେଉଛି ଯେହେତୁ ମନ୍ଦିର ବନ୍ଦ ରହିଛି, ମନ୍ଦିର ଭିତରକୁ ପ୍ରବେଶ କରିପାରୁନାହାନ୍ତି ଭକ୍ତ ଶ୍ରଦ୍ଧାଳୁ। ଏବଂ ଯାହା ସୂଚନା ଆସି ପହଞ୍ଚୁଛି, ଆସନ୍ତା 4 ତାରିଖରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି, ବୈଠକରେ ନିଷ୍ପତ୍ତି ନିଆଯିବ ଯେ ଶ୍ରୀମନ୍ଦିର ଖୋଲିବ ନା ଖୋଲିବ ନାହିଁ, ଯଦି ଖୋଲିବ କେଉଁ କେଉଁ ଗାଇଡ଼ଲାଇନ୍ ସହିତ ଶ୍ରୀମନ୍ଦିରକୁ ଖୋଲାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆଲୋକ ଆଶୁତୋଷ ଆମ ପ୍ରତିନିଧି ପୁରୀରୁ, ଏ ନେଇ ଅଧିକ ସୂଚନା ଦେଉଥିଲେ। ଅଗଷ୍ଟ ପାଇଁ ଗାଇଡ଼ଲାଇନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ସଂକ୍ରମଣ କମିଥିବା ବେଳେ ପୂର୍ବ ଅପେକ୍ଷା କଟକଣା ଆହୁରି କୋହଳ କରାଯାଇଛି, ଏଣିକି ସାରା ରାଜ୍ୟରେ 8:00 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। 8:00 ସକାଳ 6 ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ ହେବ। କେବଳ ଭୁବନେଶ୍ୱର, କଟକ ଓ ପୁରୀରେ ସଟ୍ଡାଉନ୍ ଜାରି ରହିବ। ସିନେମା ହଲ୍, ବାର୍, ରେସ୍ତୋରାଁ ଓ ମଲ୍ ଖୋଲିବାକୁ ଅନୁମତି ରହିଛି। ସେହିପରି ଯାତ୍ରା ନାଟକ 50% ଲୋକଙ୍କୁ ନେଇ ଚାଲିପାରିବ। ଧାର୍ମିକ ପୀଠ ଖୋଲିବା ନେଇ ନିଷ୍ପତ୍ତି ନେବେ ଜିଲ୍ଲାପାଳ। ସେହିପରି ରାଜ୍ୟ ଭିତରେ ବସ୍ ଚାଲୁ ରହିବ, ସିଟିଂ କ୍ଷମତାରେ ଯାତ୍ରୀ ଯାତାୟତ କରିବେ। ସେପଟେ ଜୀବନ ଜୀବିକା ସମନ୍ୱୟ ରଖି ରାଜ୍ୟ ସରକାର ଧୀରେ ଧୀରେ କଟକଣା କୋହଳ କରୁଥିବା SRC କହିଛନ୍ତି। କ୍ୟାପିଟାଲ ହସ୍ପିଟାଲରେ କରେଣ୍ଟ ନାହିଁ, ସକାଳୁ ନଥିବା ହଇରାଣ ହେଉଛନ୍ତି ଲୋକେ। ଘଣ୍ଟା ଘଣ୍ଟା ଧରି ଠିଆ ହୋଇ କୋଭିଡ RT-PCR ରିପୋର୍ଟ ନେବାକୁ ଲୋକେ ଆସିଛନ୍ତି। ସଟ୍ଡାଉନରେ ଅଟୋ ଭଡ଼ା କରି ଦୂର ଦୂରାନ୍ତରୁ ଆସିଥିବା ଲୋକେ ଖରାରେ ଛିଡ଼ା ହୋଇଥିଲେ ବି କରେଣ୍ଟ ଆସିଲେ ରିପୋର୍ଟ ଦିଆଯିବ ବୋଲି ଅଧିକାରୀ କହିଛନ୍ତି, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ମୁଁ ଆସିଥିଲି RT-PCR ରିପୋର୍ଟ ନେବା ପାଇଁ, ଆଉ ଆସିକି 2 ଘଣ୍ଟା ହେଲା ଛିଡ଼ା ହେଇଛି, ଏପର୍ଯ୍ୟନ୍ତ କହୁଛନ୍ତି କରେଣ୍ଟ ନାହିଁ, ଆଉ ସେଥିପାଇଁ ଆମେ ବହୁତ ଦୁଃଖିତ। ଆମେ ରିପୋର୍ଟ ନେଲେ ଆମେ ଜବ୍ କରିବୁ, ସେଥିପାଇଁ ରିପୋର୍ଟ ଆଣି ଆସିଛୁ ନେବା ପାଇଁ, ଛିଡ଼ା ହେଇଛି। ମୁଁ ଅଧଘଣ୍ଟା ହେବ ଠିଆ ହେଇଛି, 8 ରିପୋର୍ଟ ଦେବାକୁ କହିଥିଲେ, ଯେହେତୁ ମୁଁ ପାଖରେ ରହୁଛି ଏବେ ଅଧଘଣ୍ଟା ଠିଆ ହେଇଛି, ଶୁଣିଲି ଯେ ଲାଇନ୍ ନାହିଁ, ଅପେକ୍ଷା କରିଛି, ଆଉ ଅଧଘଣ୍ଟା ଅପେକ୍ଷା କରିବି, ନ ମିଳିଲେ ପଳେଇବି, ଫେର ସନ୍ଧ୍ୟାବେଳକୁ ଆସିବି। ରିପୋର୍ଟ ନ ପଠେଇ ଫୋନ୍ରେ ଯେମିତି ମେସେଜ୍ ଦେଉଛନ୍ତି, ଫୋନ୍ରେ ରିପୋର୍ଟ ବି ପଠେଇ ପାରନ୍ତେ, ନେଗେଟିଭ୍ ହେଉ ପଜିଟିଭ୍ ହେଉ, ପଜିଟିଭ୍ ହେଲେ ମେସେଜ୍ ଦେଇଦେଉଛନ୍ତି, ନେଗେଟିଭ୍ ରିପୋର୍ଟ ବି ପଠେଇଦେବେ, ସେଥିରେ ଆସିବା ଦରକାର ନାହିଁ, ସେଉଠୁ ଆମେ ପ୍ରିଣ୍ଟ ଆଉଟ୍ କାଢ଼ିଦେବୁ। ଯାହାର ସେ ସୁବିଧା ନାହିଁ ବା ମୋବାଇଲ୍ ଫୋନ୍ ସେମିତି ନାହିଁ, ସେ ନିଜେ ଆସି କାଉଣ୍ଟରରୁ ନେଇପାରିବେ, ଏ ଅଲ୍ଟରନେଟିଭ୍ କରିବା କଥା। ଥରେ ଟେଷ୍ଟ କରିବାକୁ ଆସିବୁ, ଫେର ଆଉ ଥରେ ରିପୋର୍ଟ ନେବାକୁ ଆସିବୁ, ଇଏ ଅସୁବିଧା ସମସ୍ତଙ୍କୁ ହେଉଛି। ଜଣଙ୍କର ଆଉ ଜଣେ ପାଲଟିଛି ହାତ, ମା ପରି ସ୍ନେହ ଆଉ ଭଲ ପାଇବା, ଅକ୍ଷମତା ବି ବନ୍ଧୁତ୍ୱରେ ବାଧା ଦେଇପାରିନି। ଆପଣମାନେ ବି ତାଙ୍କର କାହାଣୀ ଶୁଣିବା ପରେ କହିବେ ଇଏ ଦୋସ୍ତି ନମ୍ବର 1। ଦେଖନ୍ତୁ ଭୁବନେଶ୍ୱରରୁ ଏ ରିପୋର୍ଟ। ଜଣଙ୍କର ହାତ ନାହିଁ, ଆଉ ଜଣଙ୍କର ଗୋଡ଼ ନାହିଁ,
ଦୁଇଜଣ ଦିବ୍ୟାଙ୍ଗ କେହି ସାହାରା ନଥିବା ବେଳେ ପରସ୍ପର ପାଇଁ ସେମାନେ ଆଶା ପାଡ଼େ। ଭୋକ ଲାଗିଲେ ଜଣେ ଅନ୍ୟକୁ ଖୁଆଇ ଦିଏ। ଏଭଳି ବନ୍ଧୁତାକୁ ଦେଖିଲେ ଯେ କେହି ବି ମୁଣ୍ଡ ନୁହେଁ ସଲାମ କରିବ। ଏଭଳି ଦୁଇଜଣ ଦିବ୍ୟାଙ୍ଗ ବନ୍ଧୁ ହେଲେ ମେଘନାଥ ନାୟକ ଓ ନବକିଶୋର ପ୍ରଧାନ। ଦୁଇଜଣଙ୍କ ଦୋସ୍ତି ଏତେ ନିବିଡ଼ ଯେ ଭାଷାରେ କହିହେବନି। ଉଭୟଙ୍କୁ ଦେଖିଲେ କେହି ବି ଧୋକା ଖାଇଯିବ କି ଏମାନେ ପିଲାଦିନର ସାଙ୍ଗ। ହେଲେ ବାସ୍ତବତା ହେଉଛି ଏ ବନ୍ଧୁତ୍ୱ ତିନି ବର୍ଷର। ଟ୍ରେନ୍ରେ ଇୟର୍କଟ୍ ମୋବାଇଲ ଚାର୍ଜର ବିକ୍ରି କରୁଥିବା ବେଳେ ଦୁହିଁଙ୍କ ଦେଖା ହୋଇଥିଲା। ହାତ ନଥିବାରୁ ଖାଦ୍ୟ ଖାଇବା ବେଳେ ହଇରାଣରେ ପଡ଼ିଥିଲେ ମେଘନାଥ। ଏସବୁ ଦେଖି ନବକିଶୋର ତାଙ୍କୁ ଖୁଆଇ ଦେଇଥିଲେ ନିଜ ହାତରେ। ତା ପରଠୁ ସମ୍ପର୍କ ଏତେ ନିବିଡ଼ ହୋଇଯାଇଛି ଯେ ଦୁହେଁ ଦୁହିଁଙ୍କଠୁ ସେବେଠୁ ଅଲଗା ହୋଇନାହାନ୍ତି। ମୁଁ ତ ଟ୍ରେନ୍ରେ ବେପାର କରେ ଆଗ, ଏବେ ଯେହେତୁ କରୋନା ଯୋଗୁଁରୁ ସେ ଟ୍ରେନ୍କି ଆଲାଉଡ଼୍ କରୁନାହାନ୍ତି, ତେଣୁ ଏଠି ଲଗେଇ ସେଠି ବେପାର କଲା ଟାଇମ୍ରେ ଗୋଟେ ଦିନ ଏମିତି ଭେଟ ହେଲା ଭିତରେ, ତେଣୁ ଆଣେ ଆଜିଠୁ ଆମେ ଦୁଇ ଜଣ ହେଲେ ସାଙ୍ଗସାଥି, ତେଣୁ ଆଣ ମୁଁ ଖୁଆଇଦେବି। ତେଣୁ ଆଜିଠୁ ସାଙ୍ଗସାଥି ହେଲେ ଆଉ ଗୋଡ଼ର କାମ ହାତର କାମ ପଡ଼ିବ ମୁଁ କରିବି। ସେଇଦିନଠୁ ଆମର ଇଏ କରିକି ଯାହା କିଛି ବେପାର ପତ୍ର ଭଲମନ୍ଦ କଲେ ମିଶିକିରି ଆମେ କରୁ, ଯାହା କିଛି ହେଇକିରି ଏସବୁ ବେପାର ପତ୍ର ଚାଲିଛି ଆଉ। ଏବେ ମେଘନାଥ ଓ ନବକିଶୋର ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟନ ରେଲୱେ ଷ୍ଟେସନରେ ଇୟର୍କଟ୍ ମୋବାଇଲ ଚାର୍ଜର ମାସ୍କ ବିକ୍ରି କରୁଛନ୍ତି। ସେଥିରୁ ଯାହା ମିଳୁଛି ସେଥିରେ ଚଳୁଛନ୍ତି ଦୁଇ ଜଣ। ସକାଳ 8ଟାରୁ ରାତି ଯାଏ ମେଘନାଥ ବସି ବିକ୍ରି କରନ୍ତି, ଆଉ ସନ୍ଧ୍ୟାରୁ ରାତି ଯାଏ ନବକିଶୋର। ଯେତେବେଳେ ବଜାରରୁ କିଛି ସାମଗ୍ରୀ ଆଣିବାକୁ ପଡ଼େ ମେଘନାଥ କିଣି ଆଣିଥାଏ। ଯେତେ ସମସ୍ୟା ଆସିଲେ ବି ସେମାନେ ଏହି ବନ୍ଧୁତ୍ୱକୁ କେବେ ଅଲଗା କରିପାରିବେନି ବୋଲି କହିଛନ୍ତି ନବକିଶୋର। ସେଇଟା ମୁଁ ସେମିତି ଭାବିନଥିଲି, କିନ୍ତୁ ଘର ଲୋକଙ୍କଠାରୁ କିନ୍ତୁ କହିବାକୁ ଗଲେ ଆମ ଦୋସ୍ତ ହିସାବରେ ମାନେ ନିଜ ଲୋକ ଯେତିକି ସିଏ ବି ସେତିକି ମୋ ପାଇଁ, କେବେ ଏଇଟା ଆମ ଭିତରେ ହେଇପାରିବନି, ଦୂରେଇ ପାରିବୁନି ଆମେ। ଯଦି ଆମେ ବେପାର ଅଲଗା ଅଲଗା ଆଉ କେଉଁଠି କରିବୁ ବୋଲେ ହେଲେ ତଥାପି ଆମର ସମ୍ପର୍କଟା ରହିବ। ବନ୍ଧୁ କେବେ କେଉଁଠି ହୋଇଯାଆନ୍ତି ତାହା କେହି ବି ଜାଣିନାହାନ୍ତି। ସେମିତି ଦୁଇ ଜଣ ବନ୍ଧୁ ମେଘନାଥ ଓ ନବକିଶୋର, ଏମାନଙ୍କ ବନ୍ଧୁତ୍ୱ ଦେଖିଲେ ଯିଏ କେହି ବି ସଲାମ କରିବ। ଭୁବନେଶ୍ୱର ଭିଡିଓ ଜର୍ନାଲିଷ୍ଟ ଜିତେନ୍ଦ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ରାଜ୍ୟରେ ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା 1500 ତଳକୁ ଖସିଛି। ଗତ 24 ଘଣ୍ଟାରେ ରାଜ୍ୟରେ 1437 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 832 ଜଣ କ୍ୱାରେଣ୍ଟାଇନ୍ ଓ ଲୋକାଲ କେସ୍ 605। ଖୋର୍ଦ୍ଧାରୁ ସର୍ବାଧିକ 409 ଓ କଟକରୁ 190 ଆକ୍ରାନ୍ତ ରହିଛନ୍ତି। ସେହିପରି ପୁରୀରୁ 146, ଜଗତସିଂହପୁରରୁ 86 ଓ ଯାଜପୁରରୁ 66 ପଜିଟିଭ୍ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ଟିଭ୍ ସଂଖ୍ୟା 15,858 ପହଞ୍ଚିଛି। ସେବେଳେ କରୋନା ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍, ପୁଣି 64 ଜୀବନ ନେଇଛି କିଲର ଭାଇରସ୍। କଟକ, ଖୋର୍ଦ୍ଧା ଓ ଭଦ୍ରକରୁ ସର୍ବାଧିକ 8 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 5,966 ପହଞ୍ଚିଛି। ଦଶଟି ରାଜ୍ୟରେ କରୋନା ସଂକ୍ରମଣ ଏବେ ବି ନିୟନ୍ତ୍ରଣକୁ ଆସିନାହିଁ, ଯାହାକୁ ନେଇ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ସତର୍କବାଣୀ ଶୁଣାଇଛନ୍ତି। 10ଟି ରାଜ୍ୟର 46ଟି ଜିଲ୍ଲାରେ ଏବେ ବି କରୋନା ସଂକ୍ରମଣ ହାର 10% ଉପରେ ରହିଛି, ଫଳରେ ଏହି ରାଜ୍ୟଗୁଡ଼ିକୁ ଶକ୍ତ କୋଭିଡ୍ ନିୟମ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। 10ଟି ରାଜ୍ୟ ମଧ୍ୟରେ କେରଳ, ମହାରାଷ୍ଟ୍ର, କର୍ଣ୍ଣାଟକ, ଓଡ଼ିଶା, ଆସାମ, ତାମିଲନାଡ଼ୁ, ମିଜୋରାମ, ମେଘାଳୟ, ଆନ୍ଧ୍ରପ୍ରଦେଶ ଓ ମଣିପୁର ରହିଛି। ଏହି ରାଜ୍ୟଗୁଡ଼ିକର 46ଟି ଜିଲ୍ଲାରେ ଏବେ ବି 10% ଉପରେ ରହୁଛି ସଂକ୍ରମଣ ହାର, ଫଳରେ ଏହା ଚିନ୍ତାଜନକ ବୋଲି ରାଜ୍ୟ ସରକାରଗୁଡ଼ିକୁ ଚେତାଇଛନ୍ତି କେନ୍ଦ୍ର ସରକାର। ସଂକ୍ରମଣ ହାର ନିୟନ୍ତ୍ରଣକୁ ନ ଆସିଲେ ଏହା ଦେଶରେ ତୃତୀୟ ଲହର ଆଣିପାରେ ବୋଲି ଆଶଙ୍କା କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ପୁରୀ ଭାର୍ଗବୀ ନଦୀ କୂଳରେ ଖସିଲା ପଥର ପ୍ୟାକିଂ। ନିମାପଡ଼ା ପିପିଲି ରାଜପଥ ନିକଟରେ ବିଶ୍ୱେଶ୍ୱରୀ ମନ୍ଦିର କୂଳରୁ ଧୋଇଯାଇଛି ପଥର ପ୍ୟାକିଂ। ପୁରୀରେ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ଆସିବା ସମୟରେ ଅତଡ଼ା ଖସିବାରୁ ଚିନ୍ତା ବଢ଼ିଛି। ତେବେ ବଡ଼ କଥା ହେଉଛି ଏଠାରେ 2 ମାସ ତଳେ ହୋଇଥିଲା ମରାମତି କାର୍ଯ୍ୟ, ଏବେ ଅତଡ଼ା ଖସିବାରୁ ନଦୀବନ୍ଧର ସୁରକ୍ଷା ଓ ନିମ୍ନମାନର କାମ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଅଞ୍ଚଳରେ ହାତୀଙ୍କ ଉତ୍ପାତ। ଗନ୍ଧମାର୍ଦ୍ଦନ ପାହାଡ଼ ତଳି ଅଞ୍ଚଳରେ 2ଟିକିଆ ହାତୀପଲ ଉପଦ୍ରବ ମଚାଇଛନ୍ତି। ରାତିରେ 3ଟି ଗାଁର 3ଟି ଘରକୁ ଭାଙ୍ଗିବା ସହିତ ଘରେ ଥିବା ଧାନ ଚାଉଳ ଖାଇଛନ୍ତି, ଯାହାକୁ ନେଇ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ହାତୀପଲ ବ୍ରହ୍ମାଣୀ ଗାଁରେ କ୍ଷେତ୍ରରେ ଥିବା ଏକ ଘରକୁ ଭାଙ୍ଗିଥିବା ବେଳେ ତୁର୍ଲା ଗାଁର ମୀନକେତନ ସିପ୍କା ଓ ତାଙ୍କ ସ୍ତ୍ରୀ ଘରେ ଶୋଇଥିବା ବେଳେ ରାତିରେ ତାଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିଲେ।
ଖବର ପାଇ ହରିଶଙ୍କର ରେଞ୍ଜ ଅଧିକାରୀଙ୍କ ସହିତ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତି ଆକଳନ କରି କ୍ଷତିଗ୍ରସ୍ତ ପରିବାରକୁ ଆର୍ଥିକ ସହାୟତା ଦିଆଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର ଆସୁଛି ସମ୍ବଲପୁରରୁ। ସମ୍ବଲପୁର ମହାନଦୀର ସମଲେଇ ଘାଟରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ମହାନଦୀ ମଝିରେ 2 ଘଣ୍ଟା ଧରି ଫସି ରହିଥିବା ଯୁବତୀଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ଯୁବତୀଙ୍କ ପରିଚୟ ମିଳିପାରିନଥିବା ବେଳେ ନଦୀ ମଝିରେ ଫସି ରହି ଚିତ୍କାର କରୁଥିଲେ। ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେବା ଫଳରେ ଅଗ୍ନିଶମ ବାହିନୀ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରି ସମ୍ବଲପୁର ସଦର ମେଡିକାଲରେ ଭର୍ତ୍ତି କରିଛନ୍ତି। ଜଣଙ୍କ ନାଁରେ ଆବାସ ଯୋଜନା ମଞ୍ଜୁର, ଆଉ ଜଣଙ୍କ ଜାଗାରେ ତିଆରି ହୋଇଛି ଘର। ଜିଓ ଟ୍ୟାଗିଂ ଜମାନାରେ ଏହା ଅସମ୍ଭବ ପରି ଲାଗୁଥିବା ବେଳେ ହେଲେ ଏଭଳି ଘଟଣା ଘଟିଛି ଲେଫ୍ରିପଡ଼ା ବ୍ଲକ ଝୁରିମାଲା ପଞ୍ଚାୟତ ଅଁଳା ବାହାଲ ଗାଁରେ। ଗାଁର ଜଣେ ବାସହୀନ ହିତାଧିକାରୀ ସନ୍ତୋଷ ମାଝୀଙ୍କ ପ୍ରଧାନମନ୍ତ୍ରୀ ଆବାସ ନିର୍ମାଣ କରାଯାଇଛି ରୋହିତ ମାଝୀଙ୍କ ଜାଗାରେ। ଆବାସ ଯୋଜନାରେ ଘର ପାଇ ମଧ୍ୟ ଏବେ ବାସହୀନ ସନ୍ତୋଷ। ଏବେ ବି ସନ୍ତୋଷ ଆଉ ତାଙ୍କ ପରିବାର ମାଟି ଘରେ ରହୁଛନ୍ତି। ଭୂମିହୀନ ସନ୍ତୋଷ ମାଝୀ 2018 ଆର୍ଥିକ ବର୍ଷରେ ତାଙ୍କ ମାଆଙ୍କ ନାଁରେ 4 ଡିସିମିଲ୍ ଜାଗା ଓ ଆବାସ ଯୋଜନାରେ ଘରର ମଞ୍ଜୁରୀ ପାଇଥିଲେ। ହେଲେ ତହସିଲ ପକ୍ଷରୁ ମିଳିଥିବା ଖାତା ନମ୍ବର 162/12ରେ ଘର ତିଆରି ହେବା ପରିବର୍ତ୍ତେ ସେହି ଗାଁର ରୋହିତ ମାଝୀଙ୍କ ଜାଗାରେ ଆବାସ ଗୃହ ନିର୍ମାଣ କରାଯାଇଛି। ବର୍ତ୍ତମାନ ଏହି ଜାଗାରେ ସନ୍ତୋଷଙ୍କୁ ରହିବାକୁ ଦେବେନି ବୋଲି ସିଧାସଳଖ ମନା କରିଦେଇଛନ୍ତି ଜମି ମାଲିକ। ପକ୍କା ଘର ପାଇଁ ମଧ୍ୟ ଏବେ ସେହି ମାଟି ଘରେ ରହୁଛନ୍ତି ସନ୍ତୋଷ। 4 ବରଷ ବାଦ 17-18 ମସିହା ଥି ସାରବାର ଥି ଆଜ୍ଞା ଜାଗା ଲାଗି ନି ପାଇଲି ପରେ ବୋଲେ କେନ୍ତା କରିତି ଆଉ ସରପଞ୍ଚ ଆଉ VRW ପଇସା ଦିଅ କହିକିରି ହେଲେ ନା କାଟିଦେମୁ ତୁମର APL BPL ଚଉଲ ତୁମର ଆଧାର ଏଗୁରା ନି ପାଇପାର କହିଗଲା କହିଲେ ତି ଅଲଗା ଆଡ଼େ ଦେଖ କହିଗଲା କହୁଛନ୍ ଯେ ଜାଗା ଟିକେ ଦେଲା ସେନ ମୁଇଁ ବନେଇ ପକେଇଛେଁ ସବୁ ପଇସାର ଖେଲେ ପଇସା ନି ଦେଲି ନି ଦେଲି ବୋଲେ ଏନ୍ତା କରିଛନ୍ ମନେ କିଛି ନିନ ମୁଇଁ ତ ପରହର ଭୂତା କଲେ ଖାଉଛେଁ ଏନ୍ ଜମିନ ଟିକେ ମିଲୁ ଆଜ୍ଞା ମୋତେ ଫାଷ୍ଟ ଦିନୁ ତ ଏଖେନ୍ ଖେଦି ଦେଉଛନ୍ ମୋତେ ଆମର ଏଥିନି ଆଇଦେ ନିଜର ପଟା ଜମିନ ଥିନି ଜମିନଟା ଅଛେ ଯେ ନି ପାଇଲୁ ଆମେ ବେଲେ ହେନ ଘରଟା ଗାଲନୁ ଯେ ହେଦେ ରହି ନି ପାରବାର ଆମେ ସେଟା କେତେ କେବି ଯାଇ ଦେଖଲୁ ବେଲେ ସେଟା ସେ ନି ଦେଖାଲେ କେନ୍ ଜାଗା ଯାଇକି ଆମେ ଥାପି ନି ପାଇ ସେଟା ମୋର ଶାଶ ଶ୍ୱଶୁର କରିଥିଲେ ସେ ଜାଗାଟା ବେଲେ ଆମେ ତ ଥାପି ନି ପାଇ ସେ ଜାଗାଟା କେନ୍ତା ବହୁ ମାଟ ଘରେ ରହୁଛୁ ସବୁ ଅସୁବିଧା ଆଜ୍ଞା ବର୍ଷା ମାସେ ଖପର ଗୁରା ଗଲସି ଧାନ ଦୁଇଟା ରଖିଥିସୁଁ ହେଲେ ବି ଗଜା ହେଇଯିସି। 3 ବର୍ଷ ପୂର୍ବରୁ ଭୂମିହୀନ ସନ୍ତୋଷଙ୍କ ମାଆଙ୍କୁ ଜାଗାର ପଟା ମିଳିଥିଲା। ଏହି ଜାଗାର ଚିହ୍ନଟ ପାଇଁ ତହସିଲ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୂଆନ୍ତ ହୋଇଥିଲେ ମଧ୍ୟ ଜାଗା ଚିହ୍ନଟ କରିନଥିଲେ ତହସିଲ କର୍ତ୍ତୃପକ୍ଷ। 3 ବର୍ଷ ଭିତରେ ସନ୍ତୋଷଙ୍କ ମାଆଙ୍କ ମୃତ୍ୟୁ ହୋଇସାରିଛି। ଅନ୍ୟପଟେ ସନ୍ତୋଷଙ୍କୁ ସେହି ଜାଗାରେ ମିଳିଥିଲା ପ୍ରଧାନମନ୍ତ୍ରୀ ଆବାସ ଗୃହ। ଘରକୁ ଶୀଘ୍ର ତିଆରି କରିବା ପାଇଁ ପଞ୍ଚାୟତ ପକ୍ଷରୁ ବାରମ୍ବାର ତାଗିଦ କରାଯାଇଥିଲା। ଏପରିକି ଘର ତିଆରି ନକଲେ BPL କାର୍ଡର ସୁବିଧା ବନ୍ଦ କରିଦେବେ ବୋଲି ଧମକ ମଧ୍ୟ ମିଳିଥିଲା। ଜାଗା ଚିହ୍ନଟ ପାଇଁ ତହସିଲ କାର୍ଯ୍ୟାଳୟରୁ ନିରାଶ ହେବା ପରେ ସନ୍ତୋଷ ଶେଷରେ ସେହି ଗାଁର ରୋହିତ ମାଝୀଙ୍କ ଜାଗାରେ ଘର କରିବା ପାଇଁ ସ୍ଥିର କଲେ। ହେଲେ ଏବେ ଆବାସ କାମ ସରିବା ପରେ ରୋହିତଙ୍କ ଭାଇମାନେ ସନ୍ତୋଷଙ୍କୁ ତାଙ୍କର ଆବାସ ଗୃହରେ ରହିବାକୁ ମନା କରିଦେଇଛନ୍ତି। କାହିଁ ଲାଗି ସେ ଯେ ଆମର ଜିଓଟେକ୍ କହିଲେ ଜଣେ ଏନ୍ତା ଘରଟା ବନେଇଦେବି କହିଲେ ଆଉ ସେ ତାର 20,000 ନେଇଯାଇଥିଲି ସେଟା ବି ଲେଖାପଟା ମାନେ ଗୋଟେ ଫସଲା କରିକିରି କହୁଁ ସେଟା ସମାଧାନ ହେଇଗଲା ହେଲେ ହେନ୍ତା ରହି ରହି ସେ 2 ବର୍ଷ ଝୁଲିଗଲା। ସରକାରୀ ହିସାବରେ ତ ନି ହୁଏ ଆଜ୍ଞା ତାହାକେ ସେ ଗୋଟେ ସାହାଯ୍ୟ କହୁଁ ସାହାଯ୍ୟ ହିସାବରେ ସେ ତାକେ ଗୋଟେ ମାନେ ଲେଖିକରି ଗୋଟେ ୱାର୍ଡ଼ମେମ୍ବର୍ ସେଠି ସାଇନ୍ କରିଛନ୍ ସେ ତାଙ୍କର ଭାଇ ବି ଆଉ ଯେନ୍ 2-4 ଜଣ ଅଛନ୍ ସମସ୍ତଙ୍କର ତ ନାଁ ନି ଜାନି ସେଠି ଦସ୍ତଖତ ଦେଇଛନ୍ ସେ ଆମର ଫାଇଲ୍ରେ ଯେନ୍ ଦେଇଛନ୍ତି ସେଠି ଦସ୍ତଖତ ଅଛି। ଅନ୍ୟପଟେ ଜିଓ ଟ୍ୟାଗିଂରେ ଭୁଲ ହୋଇଥିବା କଥା ସ୍ୱୀକାର କରିଛନ୍ତି ଝୁରିମାଲା ପଞ୍ଚାୟତ ନିର୍ବାହୀ ଅଧିକାରୀ। ସରପଞ୍ଚ କହିଛନ୍ତି ଜିଓ ଟ୍ୟାଗିଂ କରୁଥିବା କର୍ମଚାରୀ ଓ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଭୁଲ ରହିଛି। ଯାହାର୍ନେ ଘର କରିଛନ୍ ସେ ଲୋକ ବି କେବେ କମ୍ପ୍ଲେନ୍ ନି କରି କି ଏତେ ଦିନ ଘର କମ୍ପ୍ଲିଟ୍ ହେଇଗଲା ମାନେ ସେ ନାହିଁ କୁଡ଼ବାଲା ବେଲେ ତ ବି କମ୍ପ୍ଲେନ୍ ଦେବାର କଥା କି ଆମର ଘରେ କେନ୍ତା ସେ କୁଡ଼ୁଛି ଆମର ଘରେ କେନ୍ତା କରବା କହିକି ହେଲେ ସେ କିଛି ନି କହିଲା କମ୍ପ୍ଲେନ୍ ନି ଆସିଲା ବେଲେ ଆଉ ସେଟା ଆମେ ନି ଦେଖିବୁ ସେ ଗୋଟେ ଲିଖିତରେ ଦେଇଛେ ନା ଦେଇଥିଲା ଲିଖିତରେ କି ମାନେ ମୋର ସ୍ୱଇଚ୍ଛାରେ ତାକେ ଦେଇଛୁ କି ନିୟମ ହିସାବରେ ତ ନି ହେଇ
କିନ୍ତୁ କମ୍ପ୍ଲେନ୍ଟା ଏବେ ଆମେ ଜାଣିଲୁ ନା, ଆଗରୁ ଜାଣିଥିଲେ ସେଇଟା ମନା ବି କରିଥିତୁ କି ଇଏ ପିଲା ବି ଆମକୁ ନେଇ କହି, ଆମେ ଏବେ ଏବେ ଜାଣିଲୁ ସେଇଟା ଆମର ଭୁଲ୍ ହେ, ଟିକେ ତଦାରଖ କରବାର କଥା, ସେଇଟା ବେନିୟମ ହେଇଛେ, ସେଇଟା ନି ହେବାର କଥା। ବାକି ଆମେ ପଚାରିଲୁ ବୋଲେ ସମସ୍ତେ ହଁ କହିଲେ, ସରପଞ୍ଚକେ ବି ପଚାରିଲେ, ସେମାନେ ଆମେ ନିଜେ ଦଉଛୁ ବନେଇ ଦଉ କହିଲେ, ବୋଲେ ସେଇ ହିସାବରେ ଆମେ କରିଦେଲୁ। ପ୍ରଶ୍ନ ଉଠୁଛି, ଜଣଙ୍କ ନାଁରେ ଆସିଥିବା ଆବାସ ଅନ୍ୟ ଜଣଙ୍କ ଜାଗାରେ ହେଲା କେମିତି? ଯଦି ହେଲା, ଘର ବାବଦକୁ ପଇସା ଉଠିଲା କେମିତି? ବାଟମରଣା ରୋକିବା ପାଇଁ ଲାଗୁ କରାଯାଇଥିବା ଜିଓ ଟ୍ୟାଗିଂରେ ଭୁଲ ହେଲା କେମିତି? ସନ୍ତୋଷ ମାଝୀଙ୍କୁ ତାଙ୍କ ଘର ମିଳିବ ତ? ସୁନ୍ଦରଗଡ଼ରୁ କ୍ୟାମେରା ପର୍ସନ ଉପେନ୍ଦ୍ର ମହାରଣାଙ୍କ ସହ ସାଗର ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଖବର ଆସି ପହଞ୍ଚୁଛି ଅଲମ୍ପିକ୍ସରୁ। ଅଲମ୍ପିକ୍ସର ବକ୍ସିଂ ରିଙ୍ଗରୁ ଭାରତକୁ ଝଟକା, 91 kg ବର୍ଗରେ ସତୀଶ କୁମାରଙ୍କ ଅଭିଯାନ ଶେଷ। କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଉଜବେକିସ୍ତାନର ଖେଳାଳି ବି ଜାଲୋଲଭଙ୍କ 0-5 ସେ ତାଙ୍କୁ ହରାଇଛନ୍ତି। ସେଭଳି ସନ୍ଧ୍ୟାରେ ସେମିଫାଇନାଲରେ ସ୍ଥାନ ପାଇଁ ବ୍ରିଟେନ୍ ସହିତ ମୁକାବିଲା କରିବ ପୁରୁଷ ହକି ଦଳ। ଶୁକ୍ରବାର ନିଜର ଶେଷ ଲିଗ୍ରେ ହୋଷ୍ଟ ଜାପାନକୁ 5-3 ଗୋଲ୍ରେ ହରାଇଥିଲା ଟିମ୍ ଇଣ୍ଡିଆ। ସଟଲର ପିଭି ସିନ୍ଧୁଙ୍କ ପାଖରେ ମଧ୍ୟ ବ୍ରୋଞ୍ଜ ଜିତିବାର ମୌକା ରହିଛି। ଚୀନର ଖେଳାଳି ହି ୱିଙ୍ଗ ଜିଆଙ୍କ ସହିତ ମୁକାବିଲା ହେବ ପିଭି ସିନ୍ଧୁଙ୍କର। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।